ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଥଣ୍ଡା ଦିନରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେମିତି ଥଣ୍ଡା, କାଶ, କଫ, ଜ୍ୱର, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ଆଜି ଆମେ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଗୋଟେ ସୁପ୍ ନେଇକି ଆସିଛୁ, ଯାହା ପାଇଁକି ପ୍ରଥମେ ଆପଣ ପ୍ରେସର କୁକରରେ ଗୋଟିଏରୁ ଦୁଇଟା ମିଡ଼ିୟମ୍ ସାଇଜ୍ କିମ୍ବା ଛୋଟ ସାଇଜ୍ର ଟମାଟୋକୁ ଚାରି ଖଣ୍ଡ କରି କାଟିଦେବେ। ତାପରେ ଏଥିରେ ଆପଣ ବିଟ୍ରୁଟ୍ ଅଧା କାଟିକି ପକାଇ ପାରିବେ, ଗାଜର ଆପଣଙ୍କ ଇଚ୍ଛାରେ ଗୋଟିଏ କିମ୍ବା ଦୁଇଟା ପକାଇ ପାରିବେ। ତା ସହିତ ଏଥିରେ ଆମେ ଦେଇଛୁ ପାଳଙ୍ଗ ଶାଗ। ଆପଣଙ୍କୁ ଯଦି ପାଳଙ୍ଗ ଶାଗ ପସନ୍ଦ ନାହିଁ, ତାହେଲେ ଆପଣ ହଟେଇ ପାରିବେ। ଏବଂ ତା ସହିତ ଏଥିରେ ଆମେ ଦେଇଛୁ ପିଆଜ ସଣ୍ଡା। ଏହା ସହିତ ଏଥିରେ ପଡ଼ିଛି ଚାରିଟାରୁ ପାଞ୍ଚଟା ରସୁଣର କୋଲା ଏବଂ ଟିକେ ନାକୁ ଏଥିରେ ପଡ଼ିଛି ଲୁଣ। ପକାଇ ସାରିକି ଏଇଠି ମୁଁ ଦୁଇଟାରୁ ତିନିଟା ହ୍ୱିସିଲ୍ ଦେଇଦେଇଛି। ଦେଇସାରିଲା ପରେ ପ୍ରେସର କୁକରକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବାକୁ ଦେବା। ଦେଇସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ଯେଉଁଥିରେ ଆମର ଯେଉଁ ପରିବା ତକ ଯାହାକୁ ମୁଁ ଏବେ ସିଝେଇଲି, ତାକୁ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ଏଟାକୁ ଏବେ ଗୋଟେ ପୁରା ମସ୍ତ ଫାଇନ୍ ପେଷ୍ଟ ବନେଇଦେବା। ଏବଂ ଏଥିରେ ଆପଣଙ୍କୁ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ, ଯେହେତୁ ଆପଣ ଯାହା ବି ପରିବା ସିଝେଇଥିଲେ ପାଣି ଦେଇକି, ସେଇ ପାଣିକୁ ଆପଣ ଏଥିରେ ୟୁଜ୍ କରିପାରିବେ ଯଦି ଆପଣଙ୍କୁ ଏକ୍ସଟ୍ରା ଦରକାର ହେଲା। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଆପଣ ଗୋଟେ ପ୍ୟାନ୍ରେ ଟିକେ ନାକୁ ଘିଅ କିମ୍ବା ବଟର୍ ଦେଇକି ହାଲକା ଟିକେ ଫୁଟିବାକୁ ଦେବେ। ହାଲକା ଫୁଟି ଗଲା ପରେ ଆପଣଙ୍କର ଯେଉଁ ସୁପ୍ଟା ଅଛି, ତାର କନସିଷ୍ଟେନ୍ସି ଆସିଯିବ ଏବଂ ଆପଣ ଦେଖିପାରିବେ କି ଆପଣଙ୍କର ବହୁତ କମ୍ ସମୟରେ ଗୋଟେ ସ୍ୱାଦିଷ୍ଟ ଏବଂ ତା ସହିତ ସ୍ୱାସ୍ଥ୍ୟକର ସୁପ୍ ଆପଣଙ୍କ ପାଇଁ ଆପଣ ତିଆରି କରିପାରିବେ। ଏବଂ ଶୀତ ଦିନରେ ଟିକେ ଗରମ ଗରମ ଯଦି ଆପଣଙ୍କୁ ଚାହା କିମ୍ବା କଫି ପିଇବାକୁ ଇଚ୍ଛା ହେଉଛି, ତା ଜାଗାରେ ଆପଣ ଏହି ସୁପ୍ଟା ନିଶ୍ଚିତ ପିଅନ୍ତୁ। ହେଲେ ଆପଣ ଦେଖିପାରିବେ କି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଯେତିକି ଷ୍ଟ୍ରଙ୍ଗ ହେବ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ରହିପାରିବେ। ଯେତେବେଳେ ଆପଣ ଆପଣଙ୍କ ସୁପ୍ଟାକୁ ଗୋଳଉଛନ୍ତି ଘିଅ କିମ୍ବା ବଟରରେ, ସେହି ସମୟରେ ଯଦି ଆପଣ ଚାହିଁବେ, ତାହେଲେ ସ୍ୱାଦ ହିସାବରେ ଆଉ ଟିକେ ଲୁଣ ଏବଂ ତା ସହିତ ଆପଣ ଗୋଲମରିଚ ମଧ୍ୟ ପକାଇ ପାରିବେ। ତ ଦର୍ଶକ ବନ୍ଧୁ, ଏହି ରେସିପିଟି ନିଶ୍ଚିତ ଆପଣ ତିଆରି କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହୁଛି, ଏହା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।